ସେମିତି ମାଗି ପାରୁନୁ। ଆପଣଙ୍କ ମାଗିବା ଏବଂ ଭଗବାନଙ୍କ ଆଶୀର୍ବାଦ ଦି ଜଣ ନାରାୟଣ ସେଥିପାଇଁ କହୁଛେ ନରଯୁକ୍ତ ନାରାୟଣ ମିଶିଲେ ହିଁ ଗୋଟିଏ ପ୍ରାର୍ଥନା ଫଳବତୀ ହବ। ତେଣୁ ଆଜିର ଦିନରେ ଯାହା ଆମଙ୍କର ସନ୍ଦେଶ ରହିଛି, ମୁଁ ସମ୍ପୂର୍ଣ୍ଣ ସମର୍ଥନ ଦେବି। କେବଳ ଆପଣଙ୍କର ଯୋଉ ଛୋଟ ସହଯୋଗ ମତେ ମାଗନ୍ତୁ ଏବଂ ସେଥିପାଇଁ ଉଦ୍ୟମ ଜାରି ରଖନ୍ତୁ। ସେ ଉଦ୍ୟମ ନିଶ୍ଚିତ ଭାବରେ ଫଳବତୀ ହବ ହିଁ ହବ। ଆପଣ କିଛି ଉଦ୍ୟମ ନ କଲେ ମୁଁ କିଛି କରିପାରିବି ନାହିଁ। ଯେତେବେଳେ ବଡ଼ ପ୍ରାର୍ଥନା ରଖ ନିଶ୍ଚିତ ଭାବରେ ଆମେ ଆଜି ପ୍ରାର୍ଥନା କରିବେ। ଆଜିର ଦିନକୁ ଆମେ ପ୍ରେମର ଦିବସ ବା ଡେ ଅଫ୍ ଲଭ୍ ରୂପେ ଆମେ ପାଳନ କରୁଛୁ। କାରଣ ଆଜି ସମ୍ପର୍କରେ ସ୍ନେହର ଅଭାବ ଯୋଗୁଁ